ସଫଳ କିପରି ହେବା ତୁମେ ଜାଣ ବା ନ ଜାଣ, ତୁମେ ପାର ବା ନ ପାର, ତୁମର ଚେଷ୍ଟା କିନ୍ତୁ ଚାଲୁ ରହ। ସିଦ୍ଧିର ପଥ ଖୋଜି ନିଅ, ନିଶ୍ଚୟ ସଫଳ ହେବ। ଯଦି ଶକ୍ତିମାନ ହେବାକୁ ଚାହଁ ତେବେ କ୍ଷମା କର, ଅର୍ଥାତ୍ ସହ୍ୟ କର। ଆଉ ନଜର ରଖ, ଯାହାକୁ କ୍ଷମା କରୁଛ ଯେଉଁ ଦୋଷ ତାକୁ କ୍ଷୁର୍ଣ୍ଣ କରି ତୋଳିଛି, ସେଥିରୁ ଏପରି ଭାବେ ତୋଳିଧର କିପରି ନା ଆଶା ଦେଇ, ଭରସା ଦେଇ, ଚେଷ୍ଟା କରି, ଯେପରି ସେ ଅନାୟାସରେ ତୁମକୁ ଆଶ୍ରୟ କରି ନିସ୍ତାର ପାଇପାରେ। ଆଉ ତା ନହେଲେ ନିଶ୍ଚୟ ଜାଣ, ତୁମର କ୍ଷମା କେବଳ ଦୁର୍ବଳ, ନିରର୍ଥକ ଆଉ ଭେଜାଲ ମାତ୍ର। ତେଣୁ ଅପରାଧୀକୁ କ୍ଷମା କର, କିନ୍ତୁ ଅପରାଧକୁ ନୁହେଁ। କ୍ଷମା କର କିନ୍ତୁ।